ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜିଆର୍ କିଚେନ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଓଡ଼ିଆ ଘରର ଚିଙ୍ଗୁଡ଼ି ଝୋଳ। ତ ଓଡ଼ିଆ ଘରର ଚିଙ୍ଗୁଡ଼ି ଝୋଳ କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପାଏ ଚିଙ୍ଗୁଡ଼ି ନେବା। ମସଲା ପାଇଁ ପିଆଜ, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ତେଜପତ୍ର ନେବା। କିଛି ସିଝା ଆଳୁ ଏବଂ କଟା ଟମାଟର ନେବା। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ଚିଙ୍ଗୁଡ଼ି ଗୁଡ଼ିକୁ ଫ୍ରାଏ କରିଦେବା। ଚିଙ୍ଗୁଡ଼ି ଗୁଡ଼ିକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଫ୍ରାଏ କରିବା ନାହିଁ, କାରଣ ବେଶୀ ଫ୍ରାଏ କରିବା ଦ୍ୱାରା ସେଇଟା ରବର ରବର ଲାଗିଥାଏ। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ବର୍ତ୍ତମାନ ଆମେ ସବୁ ପାତ୍ରକୁ ବାହାର କରିଦେବା। ବର୍ତ୍ତମାନ କଟାଯାଇ ରଖାଯାଇଥିବା ପିଆଜକୁ ଏଡ଼୍ କରିବା। ଆଉ ତେଜପତ୍ରକୁ ମଧ୍ୟ ଏଡ଼୍ କରି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ସେଥିରେ ଆମେ ଛେଚି ରଖାଯାଇଥିବା ମସଲା ଗୁଡ଼ିକୁ ଏଡ଼୍ କରିଦେବା। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ଶୁଖିଲା ଲଙ୍କା ନେଇଥିଲା, ଆଉ ଥରେ ଲଙ୍କା ଗୁଣ୍ଡ କ'ଣ ନେଉଛି? ତ ଆମର କରେଣ୍ଟ ପଳେଇଥିଲା, ସେଥିପାଇଁ ଆମେ ବା ଗ୍ରାଇଣ୍ଡିଙ୍ଗ କରିପାରିଲୁନି, ଛେଚିକି ମସଲା ନେଇଛୁ। ଏମିତିରେ ମଧ୍ୟ ତରକାରୀର ସ୍ୱାଦ ବହୁତ ଭଲ ଆସେ। ତ ଆମେ କିଛି ଲଙ୍କା ଗୁଣ୍ଡ ଏଡ଼୍ କରିଦେଲେ। ବର୍ତ୍ତମାନ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଆମ ମସଲାର କଲର୍ କେତେ ସୁନ୍ଦର ଆସୁଛି। ମସଲାଟି କଷି ହୋଇସାରିବା ପରେ ବର୍ତ୍ତମାନ ଆମେ ସେଥିରେ ଟମାଟର ଗୁଡ଼ିକୁ ଏଡ଼୍ କରିଦେବା। ଟମାଟରଟିକୁ ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟୋ ସିଝି ସାରିବା ପରେ ଆମେ ସେଥିରେ ରଖି କିଛି ଗରମ ମସଲା ଏଡ଼୍ କରିବା। ହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆମ ମସଲା ପ୍ରସ୍ତୁତ ହୋଇସାରିଲାଣି। ବର୍ତ୍ତମାନ ଆମେ ଆଉ ମିନିଟେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ସେଥିରେ ଆଳୁ ଦେଇ କଷିବା। ବର୍ତ୍ତମାନ ଭଜା ରଖାଯାଇଥିବା ଚିଙ୍ଗୁଡ଼ି ଗୁଡ଼ିକୁ ମଧ୍ୟ ଏଡ଼୍ କରି ତାହାକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାକୁ ଯେତେ କଷିବେ ସେତେ ସ୍ୱାଦ ଆସିଥାଏ ତରକାରୀରେ, ତେଣୁ କରି ତ ଦେଖନ୍ତୁ, ଆମ ମସଲା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ପାଣି ଦେଇଦେବା। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଅଛି ତାହେଲେ ଧନିଆ ପତ୍ର ଏଡ଼୍ କରିବେ। ମୋ ପାଖେ ବର୍ତ୍ତମାନ ଧନିଆ ପତ୍ର ନଥିଲା, ତେଣୁ ମୁଁ ଏଡ଼୍ କରିନାହିଁ। ତ ଦେଖନ୍ତୁ, କେତେ କମ୍ ମସଲା, ତେଲ ଏବଂ ମସଲାରେ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ତେଣୁ କରି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଘରେ ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଦେଖନ୍ତୁ, ଆମର ଓଡ଼ିଆ ଘର ଚିଙ୍ଗୁଡ଼ି ଝୋଳଟି ରେଡ଼ି ହେଇଗଲା।